अरे बापा कि শীত রে আরে বিলুয়া তু কুয়াড় বাহারে আসিলু রে কুয়াড় যাଉଛୁ শীତ ଲାଗୁଛି ତମକୁ। আরে মামু তুমি গোটে অজব লোক। ତମକୁ ଯଦି ଏତେ ଶୀତ ହୁଏ ନଦୀ କୂଳରେ କାହିଁକି ତମେ ନିଆଁ ଲଗେଇକି ତାପୁଛ? ଜଙ୍ଗଲ ଭିତରେ ଯାଇକି ଲଗଉନ, କିଛି ହେଲେ ବୁଝିସୁଝି ନାହିଁ। ଓକେ ଆରେ ଅଜବ ଲୋକକୁ ପ୍ରଥମ ଥର ଦେଖୁଛି ମୁଁ ଆଉ। ଆରେ ଟୁକୁ ମୁଁ ସେତେବେଳଠୁ ମୁଁ ତମକୁ ଚାହିଁ ରହୁଛି, ତମେ କାହିଁକି ମୁହଁଟା ଶୁଖେଇକି ରହୁଛ ଆଜି ଦିନଟା ସବୁ? ସାଙ୍ଗ ଆଉ ତମକୁ କି କଥା କହିବି ରେ, ମୋର ଦୁଃଖ ତ କୁଆଡ଼େ ଯାଉନାହିଁ। 5 ଦିନ ହେଲାଣି ମୁଁ ପାଣି ଠୋପାଟି ବି ଛୁଇଁନି, ମତେ ଭାରି ଶୋଷ ଲାଗିଲାଣି। ଆରେ ସାଙ୍ଗ ତମେ କି କଥା କହୁଛ କିଛି ବୁଝିପାରୁନି। ଆରେ ତମେ ସିରିୟସରେ କହୁଛ ନା ମତେ ଥଟ୍ଟା କରୁଛ? ମୁଁ କିଛି ବୁଝିପାରୁନି। କଣ ପାଇଁ ପିଇବାକୁ ଯାଉନି ତମେ ଜାଣିଛ? ସେଇ ନଦୀ କୂଳରେ ଏକ କୁମ୍ଭୀରଟି ବାସ କରୁଛି, ସବୁ ହଇରାଣ କରୁଛି ପଶୁ ପକ୍ଷୀ ମାନଙ୍କୁ। ଆରେ କୁମ୍ଭୀର କାହିଁକି ଏଇ ସବୁ କରୁଛି? ତାକୁ କଣ ଖାଇବାକୁ କିଏ ଅସୁବିଧା କରେ କି? ତାକୁ ଏକ ଯନ୍ତ୍ରଣା ଦିଆହବ ତାକୁ। ଆରେ ସାଙ୍ଗ ତୁ ଏମିତି କାହିଁକି ଭାବୁଛୁ? କୁମ୍ଭୀରକୁ ଆମେ କିଛି କରିପାରିବା ନାହିଁ। ଏ ଜାଗାଠୁ ଅନ୍ୟ ଜାଗାକୁ ଛାଡ଼ିକି ପଳେଇବା, ଆମେ ଅନ୍ୟ ଜାଗାକୁ ଦେଖିଯିବା। ଚାଲ ଚାଲ। ଆରେ ସାଙ୍ଗ ତମେ ଏଇ ଜାଗା ଛାଡ଼ିକି ଯିବା କହୁଛ? ମୁଁ ଜମାରୁ ବି ଯିବିନି। ମୋ ସହିତ ଚାଲେ, ଆଗକୁ କଣ ଘଟିବ ଦେଖିବୁ ମଜା। ସାଙ୍ଗ ତମେ କଥା କହିଛ ମାନେ କିଛି ଗୋଟେ କରିପାରିବ, ତମ କଥାରେ ମୁଁ ରାଜି। ନଦୀ କୂଳଟାରୁ ଯାଇଥିବ କି ନାହିଁ କୁମ୍ଭୀରଟି? ମତେ ତ ଭାରି ଶୋଷ ଲାଗିଲାଣି। ଓହୋ ଆରେ କି ପାଣିରେ ପିଇଦେବା, ଆଜି କୁମ୍ଭୀର ନାହିଁ। ଓହୋ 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 ଲା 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 କିଏ ନାହିଁ ଆଜି ଶାନ୍ତିରେ ଟିକେ ମୁଁ ଟିକେ। ଆରେ ଆରେ ଓ ହେଲ୍ପ ମି ହ୍ୟାଲୋ। ରାଇଜାରେ ହଇରାଣ ହାରେ ସବୁ ଜୀବଜନ୍ତୁ ପକ୍ଷୀ ସବୁ ଡରୁଛନ୍ତି। ତୁ ଶଳେ ଆସିକି ମୋ ନଈ କୂଳରେ ଶଳେ ପିଇବାରେ ଷ୍ଟାର୍ଟ କଲାଣି। ଆସେ ତ, ମୁଁ ହଉଛି ଏଇ ଜଙ୍ଗଲର ରାଜା। ହରିଣ ଆସିକି ମତେ ହଇରାଣ କରୁଛି, ଶଳା ମୁଣ୍ଡ କାଣ୍ଡି ଅଲଗା ଅଲଗା କରିଦେବି ଶଳା ଜାଣିବ। ଆରେ ମତେ ଶଳା ଆସିକି ବକା ବନେଇ ଆଉଛି। ମୁଁ କଣ ଦେଖୁନଥିଲି? ପାଖରେ ଟିକେ ଆସିଥିଲି, ମୁଁ ଧରି ପାଇବି ବୋଲି ମୁଁ ତାକୁ ଜଗୁଥିଲି ନା ଆଉ। କୁମ୍ଭୀର ତାହା ମାନେ ଏମିତି ସବୁ ପଶୁ ପକ୍ଷୀ ମାନଙ୍କୁ ହଇରାଣ କରୁଛି, ତାହା ମାନେ କିଛି ତ ଆମକୁ କରିବାକୁ ପଡିବ ଆଉ। ସାଙ୍ଗ ଏଥର କାହିଁ କହିଲୁ ରେ? ହରିଣର ଜୀବନ ଯାଇଥାନ୍ତା ସେଦିନ, ମୁଁ ନିଜ ଆଖିରେ ଦେଖିଲି ପରା। ଏବେଠୁ ଆମକୁ କଣ କରିବାକୁ ପଡିବ? କାହିଁ ଆଇଡିଆ ଟିକେ ଦେଲୁ ଆମେ। ମାଙ୍କଡ଼ ଭାଇ ଗୋଟେ କଥା କହିବି ତୁମକୁ, ମୋ କଥାକୁ ରଖିବେ। ଏକ କୁମ୍ଭୀର ଆମକୁ ସବୁ ପଶୁ ପକ୍ଷୀ ମାନଙ୍କୁ ହଇରାଣ କରୁଛି। ସେଥିପାଇଁ ବୋଲି ସୋମବାର ଦିନ ଯେତିକି ଆମ ଜଙ୍ଗଲରେ ପଶୁ ପକ୍ଷୀ ମାନେ ଅଛନ୍ତି ମିଟିଂକୁ ଆସନ୍ତୁ। ଠିକ ଅଛି ଚଲେଇ ଭାଇ, ତମକୁ ତାହେଲେ ମୁଁ ଲାଜି। ଆମ ଜଙ୍ଗଲରେ ଯେତେ କଞ୍ଚ ପଶୁ ପକ୍ଷୀ ସବୁ ଅଛନ୍ତି, ଏଇ ଜାଗାରେ ମୁଁ ସମସ୍ତଙ୍କୁ ମୁଁ ଜଣାଇ ଦେବି। ସୋମବାର ଦିନ ଆମର ଭଲ ମିଟିଂ ହବ ବୋଲି ମୁଁ ସମସ୍ତଙ୍କୁ କହିକି ଆସିଦେବି। ତମେ ଟେନସନ୍ ନେବାର ଦରକାର ନାହିଁ ଚଲେଇ ଭାଇ, ମୁଁ ସମସ୍ତଙ୍କୁ ସେ ମିଟିଂରେ ପହଞ୍ଚେଇବି। अरे मांखल हमको कहीं आजिकार दिन डाकिल रे कि कौन मीटिंग अच्छी ना किए कौन आई ना कहीं कहल मीटिंग टिके शीघ्र शीघ्र स्टार्ट करिल। मांगल प्रथम स्टार्ट करिवो ताहापरे आमे जहा कहबा निष्पत्ति नेब। हाले मोता भाई मु आ कोन कहबी, तमल जो चैनल अछि कुंबिल आ करियो कि से पुणी एई जंगल रे जेते कोनची पशु पक्षी मानकु हैरान करछि, पानी देबा पाई भी सुजोग देउ नाही। पुणी जे पानी पिए ताको खाई देबी बोली बसी रहउछि। सेति पाई बोली कुंभीर को कौन करा जाए काई कहले? ओके अरे कुम्भीर भाई काईकी रे एते गर्भ धारण करूछु? तमे जदि एई गर्भ नाटक करे दिने तते कौन करिबु जानिछु? हला बिलुआ सबु डाकी देकी तते रांदी खाई बसिबु। अरे सुनुछु तो कुम्भीर? आ हो ओके
ଶଳା ବିଲୁଆ ହେଇକି ମତେ ଡରେଇଲା। ଦିନେ ପାଣି ପିଇବାକୁ ମୋ ନଈ କୂଳରେ ଆସିବ, ସେତେବେଳେ ଖାଇ ନେବି। ଶଳା ବିଲୁଆ ନେଇକିରି ମତେ ଶଳା ଏତେ ଗହଳିରେ ମୋର ଇଜ୍ଜତ ପକେଇଲା।